श्रीलक्ष्मीनारायणाभ्यां नमाहम् अख्यसरकपरशूः गदे कुलिशं पद्मं धनु स्कुण्डिका दण्डं सगतिमसिञ्चचरमजलजं घण्टासुराभाजनम् शूलं पाशसद्सुदर्शने च दधति महा लक्ष्मी सरोजस्थितां लक्ष्मी सरोजस्थितां सरसिजनिलये सरोजहस्ते धवलतराम सुखगन्धमाल्य सुभे भगवती हरिबल्लभे मनोज्ञे त्रिभुवन भुति करे પ્રસિદમયહમ શ્રી લક્ષ્મીનારાયણ ગુરુ ચરણારવિન્દ્ર અનંત કોટી પ્રણામ પૂર્વક અમે પૂર્વરૂ ଅଧ୍ୟାୟମାନଙ୍କରେ ଆପଣମାନେ ଶୁଣିଛନ୍ତି ମାଆଙ୍କର ଅନେକ କଥା ଅନେକ ତତ୍ଵ ଅନେକ ତଥ୍ୟ ମାଆଙ୍କର ଲକ୍ଷ୍ମୀପୁରାଣ ମଧ୍ୟରେ ଅଛନ୍ତି ତା ଭିତରୁ କ'ଣ ବା ଆମେ ମହାଲକ୍ଷ୍ମୀଙ୍କର ମହିମା କହୁଛନ୍ତି ଆଲୋଚନା କରିବା କ୍ରିୟତାଂଶରେ ଯତକିଞ୍ଚିତ ଆଲୋକପାତ କରିବା ପାଇଁ ଇଏ ଭବ୍ୟ ପ୍ରୟାସ ଏବଂ ୟା ପୂର୍ବ ଅଧ୍ୟାୟରେ ଅଲକ୍ଷ୍ମୀଙ୍କର ବିବାହ ହୋଇଛି ଉଦାଳକ ଋଷିଙ୍କୁ ଅଲକ୍ଷ୍ମୀଙ୍କର ବିବାହ ପରେ ଯେଉଁ ସ୍ଥାନରେ ଲକ୍ଷ୍ମୀଙ୍କର ସ୍ଥାନ ସେ ସ୍ଥାନ ହେଉଛନ୍ତି ଅଲକ୍ଷ୍ମୀଙ୍କର ସ୍ଥାନ ନୁହନ୍ତି ତା'ର ବିରୋଧୀ ହେଉଛନ୍ତି ଅଲକ୍ଷ୍ମୀ ସେଥିପାଇଁ ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁ ଆସି ଅଲକ୍ଷ୍ମୀଙ୍କୁ ସାନ୍ତନା ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କେଉଁ କେଉଁ ସ୍ଥାନରେ ସେ ରହିବେ ଶେଷ ପର୍ଯ୍ୟାୟରେ ପରଜନ୍ମରେ କ'ଣ ହେବେ ଏହି କଥାକୁ ତାଙ୍କୁ ମଧ୍ୟ କହି ସାନ୍ତନା ଦେଇ ମୁକ୍ତିର ମାର୍ଗକୁ ମଧ୍ୟ ହେଉଛନ୍ତି ପ୍ରଦର୍ଶନ କରେଇ ଶେଷ ପର୍ଯ୍ୟାୟରେ ଭଗବାନ ବିଷ୍ଣୁ ତାଙ୍କ ପାଖରୁ ବିଦାୟ ନେଇଛନ୍ତି ଏବଂ ରାତ୍ରରେ ଅସ୍ୱସ୍ଥ ତଳେ ଯେ ଜନର ହିବ ସେହି ନରର କନ୍ଧରୁ ଲକ୍ଷ୍ମୀ ଛାଡ଼ି ଯିବ ଯେଉଁ ଅସ୍ୱସ୍ଥ ବୃକ୍ଷର ତଳେ ମହାଲକ୍ଷ୍ମୀ ବନସ୍ଥ ମଧ୍ୟରେ ଥିଲେ ସେ କେଉଁ କେଉଁ ସ୍ଥାନରେ ପରବର୍ତ୍ତୀ ପର୍ଯ୍ୟାୟରେ ରହିବେ ଭଗବାନ ବିଷ୍ଣୁ ତାଙ୍କୁ ଶେଷ ପର୍ଯ୍ୟାୟରେ କହିଛନ୍ତି ଯେ ତମକୁ ସ୍ମରଣ କଲେ ବାଡ଼ି ବସନ୍ତରୁ ଏ ସଂସାରର ହେଉଛନ୍ତି ଯେତେବେଳେ ବାଡ଼ି ବସନ୍ତ ଆସିବ ପ୍ରତ୍ୟେକ ବ୍ୟକ୍ତିମାନେ ଉଦ୍ଧାର ପାଇବେ ଆପଣଙ୍କୁ ହେଉଛନ୍ତି ସ୍ମରଣ କଲେ ତେଣୁ ଆପଣଙ୍କର ନାମ ସ୍ୱତନ୍ତ୍ର ଶୀତଳା ହୋଇକିରି ପରବର୍ତ୍ତୀ ପର୍ଯ୍ୟାୟରେ ରହିବ ଶେଷ ପର୍ଯ୍ୟାୟରେ କହିଛନ୍ତି ସ୍ୱୟଂ ବିଷ୍ଣୁ ବୁଢ଼ୀ ଠାକୁରାଣୀ ନାମ ବହିବ ସନ୍ ସାରେ ସର୍ବଦା ରହିବ ତୁମ୍ଭେ ଗ୍ରାମର ବାହାରେ ଯେତେବେଳେ ହାଡ଼ ଫୁଟି ମିଳିମିଳା ଇତ୍ୟାଦି ବସନ୍ତ ସମୟରେ ଯେଉଁ ରୋଗ ଆସେ ସେ ସମୟରେ ସେଇ ଅଲକ୍ଷ୍ମୀଙ୍କର ପ୍ରକାରାନ୍ତ ସ୍ୱରୂପ ଯିଏକି ସ୍ୱତନ୍ତ୍ର ଭାବରେ ତାହା ଯାହାଙ୍କର ନାମ ହେଉଛି ବସନ୍ତେଇ ବୋଲି ମଧ୍ୟ କୁହାଯାଏ ଗ୍ରାମର ବାହାରେ ସ୍ୱତନ୍ତ୍ର ଭାବରେ ଅର୍ଚ୍ଚନ ରହିବ ତାଙ୍କୁ ଯାଇ ପଣା ଭୋଗ କରି ଯେଉଁମାନଙ୍କୁ ହେଉଛନ୍ତି ମହାମାରୀ ଆସେ ସେ ମାଆଙ୍କୁ ସ୍ମରଣ କଲେ ମହାମାରୀ ତାଙ୍କର ନିଶ୍ଚିତ ଭାବରେ ନାଶ ହେବ ତେଣୁ ସୁନ୍ଦର ଭାବରେ ଭଗବାନ ବିଷ୍ଣୁ ତାଙ୍କୁ ବୁଢ଼ୀ ଠାକୁରାଣୀ ଭାବରେ ନାମକରଣ କରି ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି ଏବଂ ଏ ଅଲକ୍ଷ୍ମୀଙ୍କର କଥାବସ୍ତୁ ମଧ୍ୟ ଏଇ ଏଇ ସ୍ଥାନରେ ପୁରାଣ କାଳ ସମାପନ କରି ତା'ର ପରବର୍ତ୍ତୀ ପର୍ଯ୍ୟାୟରେ ଲକ୍ଷ୍ମୀଙ୍କର କଥାକୁ ଆସିଛନ୍ତି କାହିଁକିନା ଲକ୍ଷ୍ମୀ ଯେଉଁଠି ଅଲକ୍ଷ୍ମୀ ସେଇଠି ତେଣୁ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ଗୁରୁବାର ଓଷା କଥା ଲକ୍ଷ୍ମୀ ବ୍ରତ କଥା ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ହୋଇଛି ଭଗବାନ ଶିବଙ୍କୁ ଯିଏ ଜଗତର କର୍ତ୍ତି ମା ପାର୍ବତୀ ପ୍ରଣାମ ପୂର୍ବକ କହୁଛନ୍ତି ନାଥ ଏସ ନ ଶୁଣିଆନନ୍ଦ ପାର୍ବତୀ ଓ ଇଲେ ଅତ୍ୟନ୍ତ ଭକ୍ତି ଭାବରେ শিব পূজা কলে তেনু লক্ষ্মী মহিমা কুহ প্রভুদয়া বহ শুণিলে শ্রীমুখ মুহি কৃতার্থ হে বই তেণু ইয়ে লক্ষ্মীকর মহিমা আপন কুহন্তু। ବିନମ୍ର ନିବେଦନ କରି ଜଗଜନୀ ମା' ଭଗବତୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ହାତ ଯୋଡ଼ିକିରି କହୁଛନ୍ତି ଈଶ୍ୱର ତ ହେଉଛ କହିଲେ କହିଲେ ଏ ଭବା ଭଗବତୀଙ୍କର କଥା କ'ଣ କି ଈଶ୍ୱର କହିଲେ ପ୍ରିୟ ସାବଧାନ ଶୁଣ ଆଉ ଅସୀମ ଟଇ ମହାଲକ୍ଷ୍ମୀଙ୍କର ଗୁଣ ଲକ୍ଷ୍ମୀଙ୍କର ଗୁଣକୁ କିଏ ସେ ସଂସାରରେ ବର୍ଣ୍ଣନା କରିପାରିବ କେଉଁଠି ଲକ୍ଷ୍ମୀ ନାହାନ୍ତି ସେ ସବୁ ସ୍ଥାନରେ ପ୍ରକାଶ ହୋଇପାରନ୍ତି ଅସୀମ ଯାହାଙ୍କର ହେଉଛନ୍ତି ସ୍ୱରୂପ ଅସୀମ ଯାହାଙ୍କର ଶକ୍ତି ଯେତେ କହୁଥିଲେ ମଧ୍ୟ ଲକ୍ଷ୍ମୀ କଥା କେବେ ହେଲେ ସରିବ ନାହିଁ ଯେହେତୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେଉଁମାନେ ଯେତେ କହୁଥିଲେ ଲକ୍ଷ୍ମୀ କଥାନ ସ ହରିବ ଆଉ ନତେଜନ୍ତୀ ଲକ୍ଷ୍ମୀ ସେହୁ ପବିତ୍ର ରେ ଥିବ ଇଏ ନାରଦ ପରାଶରଙ୍କର ଗୋଟାଏ ଦିନ କଥୋପକଥନ ହୋଇଛନ୍ତି ନାରଦ ଓ ପରାଶର ଇଏ ଏକ ଦିହ ନେ ଗଲେ ବୁଲୁ ବୁଲୁ ଏକ ସ୍ଥାନ ଯାଇ ପ୍ର ସିଲେ ଆଉ ସେଦିନ ମାର୍ଗଶିର ଯେ ମାସଗୁରୁ ବାର ପର୍ବ ଏକ ପଡ଼ିଥିଲା ପୁରୀଙ୍କର ଏ ମାର୍ଗଶିର ମାସ ଅପୂର୍ବ ଗୁରୁବାର ପଡ଼ିଛି ନାରଦ ପର୍ବାସର ବୁଲି ବୁଲିକିରି ଯାଇ ପହଞ୍ଚିଛନ୍ତି এই পৰ্যায়ৰে গোময় ঘেনি ঘৰ লিপা পোছা কলে গোময় লেপিণ ঘৰ লিপা পোছা কলে আক্মীপাদ পদ্মচিভূমিৰে লেখিলে নাৰী মানে স্নান চাৰি

ସେତେବେଳେ କୁଟା ହୋଇକରି ସବୁ ଚାଉଳ ହେଉଛି ମହାଲକ୍ଷ୍ମୀଙ୍କ ହିଁ ବ୍ୟବସ୍ଥା କରାଯାଉଥିଲା ଯାହା ସାମ୍ପ୍ରତିକ ସମ୍ଭବ ହେଉନାହିଁ ତଥାପି ସେ ଚଳଣି ଏବେ ବି ମଧ୍ୟ ଅଛି ଝିନବାସକୁ ପରିଧାନ କରି ନାରୀମାନେ ସ୍ୱତନ୍ତ୍ର ଭାବରେ ଏ ଗୁରୁବାର ଓଷାର ଯେଉଁ ବ୍ୟବସ୍ଥା ବ୍ରାହ୍ମଣଙ୍କ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ଇଏ ଓଷା କରିବାର ବିଧି ଅଛି ଏବଂ ଲକ୍ଷ୍ମୀଙ୍କ ପୂଜା ସବୁଠାରୁ ହେଉଛନ୍ତି ପ୍ରଶସ୍ତ ତେଣୁ ହୁଳହୁଳି ଶବଦରେ पुरी छी गगन गो ये उत्सव रीति देखी विधाता हनो दन तनु एई जो अवस्था को देखी ब्रह्मांकर पुत्र जी की नारद परासर को पचारु चंदी आहे मुनी ये एकी गहोल हिचोल कहा को पूजा करंती ଯୁବତୀ ସକୋଳ ପଚାରିଲେ ଇଏ କାହାର କ'ଣ ପୂଜା ହେଉଛି ଏତେ ଗହଳି ଚହଳ ସ୍ୱତନ୍ତ୍ର ଭାବରେ ରାତ୍ର ନ ପାଉ ସମସ୍ତେ ଚଳଚଞ୍ଚଳ ତେଣୁ ଏ କଥା ଯେତେବେଳେ ପଚାରିଲେ ସେତେବେଳେ କହୁଛନ୍ତି କେଉଁ ବ୍ରତ କିଉ ପାଶ ଅଟେ ହାମ ଆଉ ତହିଁ ଯେ କିଫଳ ହୁଏ ତାର କି ନିୟମ પરાશર મહામુનિ એ કથા હરસરે શુણી શેસ પર્યે કહું હસી કરી પરાશર ઉત્તર દેલે એ જો સ્વતંત્ર ભાવરે યાનિકા ગુરુ બાર જે અટ આઉ લક્ષ્મીદેવર પૂજા એ વ્રત બોલાઈ એ જો ધાન માણિકા તમે દેખુ છો ઇસુ ધાન સિંચા આપણ માને દેખીવે ପ୍ରତ୍ୟେକ ଘର ଘରମାନଙ୍କରେ ଲିପାପୋଛା ହେଇ ଧାନ ସିଂସା ପଡ଼ିକିରି ସ୍ୱତନ୍ତ୍ର ଚିତା ସବୁ ହୋଇଥାଏ ତେଣୁ ସେଇ କଥା ହେଉଛନ୍ତି ପରାଶର ମହାମୁନି କହିଲେ ନାରଦଙ୍କୁ କହିଲେ ଏଇ ଯେଉଁ ଧାନ ସିଂସା ଗୁଡ଼ାକ ଦେଖୁଛ ଇଏ ହେଉଛି ମହାଲକ୍ଷ୍ମୀଙ୍କର ପୂଜା ତାର କାରଣ ହେଉଛି ମହାଲକ୍ଷ୍ମୀଙ୍କର ଏଇସବୁ ସ୍ଥାନରେ ଯେଉଁ ସ୍ଥାନରେ ବାସ ସେଇ ସବୁ ଚିହ୍ନ ଗୁଡ଼ିକ ଘର ଦୁଆର ସବୁ ପଡ଼ିଥାଏ ତେଣୁ ସବୁ ମାସ ମାନଙ୍କରେ ସାର ମାର୍ଗଶିର চাৰ পঢ়ি এতিৰে যে গুৰু বাৰ আছে বাৰমান লক্ষ্মীকৰ প্ৰিয়জান চবুঠাৰ আজগুৰুবাৰটি প্ৰধান ଯେତେ ବାର ଅଛି ମାର୍ଗଶିର ମାସରେ ଗୁରୁବାର ହେଉଛନ୍ତି ସବୁଠାରୁ ପ୍ରଶସ୍ତ ତା ଭିତରେ ଯେଉଁଦିନ ଶୁକ୍ଳ ଦଶମୀ ଗୁରୁ ବାର ପଡ଼ିଲେ ସୁଦଶାବ୍ରତ ହୁଏ ସେ ଦିନର ଯଦି ସୁଦଶାବ୍ରତ ସେଦିନ ପଡ଼ିଲା କାହିଁକି ନା ସେଇ ସୁଦଶାବ୍ରତଟା ଯେଉଁଦିନ ପଡ଼ିଥିଲା ସେଇଦିନ ହେଉଛନ୍ତି ଭଗବତୀଙ୍କର ଆବିର୍ଭାବ ଦିବସ ତେଣୁ ପ୍ରଶସ୍ତ ହୋଇଥାଏ ଏଇଥିପାଇଁ ଅତି ପ୍ରିୟ ଲକ୍ଷ୍ମୀଙ୍କର ଅଟ ଇ ସେ ବ୍ରତ କହି ପରାଶର ତହୁଁ ହେଲେ ମହୁନ ବ୍ରତ ସେଇଠି ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ବ୍ରହ୍ମାଙ୍କର କୁମାର ଯିଏକି ନାରଦ ପଚାରୁଛନ୍ତି ଇଏ ମର୍ତ୍ତ୍ୟ ଲୋକରେ ଲକ୍ଷ୍ମୀବ୍ରତ କରିଥିଲେ ଯେଉଁ ଯେଉଁମାନେ ସ୍ୱତନ୍ତ୍ର ଭାବରେ କେଉଁ ଶୁଭଫଳ ତହିଁରୁ ଲଭିଅଛନ୍ତି କ'ଣ ହେଉଛନ୍ତି ଲକ୍ଷ୍ମୀଙ୍କର ଯେଉଁମାନେ ନ କରିଛନ୍ତି ସେ ବି କ'ଣ ଦୁଃଖ ସୁଖ ପାଆନ୍ତି ଇଏ ବ୍ରତ କଲେ କ'ଣ ହୁଏ ଏହିସବୁ କଥା ହେଉଛନ୍ତି ପଚାରୁଛନ୍ତି କଥୋପକଥନ ମଧ୍ୟରେ ଏମନ୍ତେ ନାରଦ ପରାଶରଙ୍କ କ ଥନ ଆଉ ଶକ୍ତି ପା ସେ କହୁଛନ୍ତି ଦେବପନ पार्वती एक कथा भगवान शंकर कौंच नारद एवं पराशर बुली बुली सुंदर भाव ये भारत इतर होऊन जतब बुलू इसु हवं देखि प्रत्येक घर मध्ये चिता पडि स्त्री लोक लोकांनी उठी प्रात काळू किंवा दुब छेड पकाऊ होऊन बरकोळी पत्र जोाड करे धान मेंटा टीकरी जाऊन यासु देखिक त्या कथोपकथन चालली

ଯାହା ହୋଇବ ଆନନ୍ଦ ଜାତ ଶୁଣିଲେ ତାହା ଏଇ ବ୍ରତର କଥା ପରାଶର କହୁଛନ୍ତି ନାରଦଙ୍କୁ କହିଲେ କଥାଟା କ'ଣ କି ଇଏ ଜଗନ୍ନାଥ ପାଶେ ଲକ୍ଷ୍ମୀ ଦିନେ ବସିଥିଲେ କରପତ୍ର ଯୋଡ଼ି ତାଙ୍କୁ ମାତ ଯଣାଇଲେ ଭଗବାନଙ୍କ ପାଖରେ ମହାଲକ୍ଷ୍ମୀ ସଦାସର୍ବଦା ଥାଆନ୍ତି କାରଣ ଲକ୍ଷ୍ମୀ ସଦାସର୍ବଦା ନାରାୟଣଙ୍କ ପାଖରେ ହିଁ ରହିବେ ଲକ୍ଷ୍ମୀ ନାରାୟଣ ହେଉଛି ଯୁଗଳ ବିଗ୍ରହ ତେଣୁ ଏଇ ଯେଉଁ ଗୁରୁବାର ବ୍ରତ କରପତ୍ର ଯୋଡ଼ିକିରି ତା ହେଉଛନ୍ତି ମାତା ଜଣାଉଛନ୍ତି ଇଏ ବାରରେ ହେଉଛନ୍ତି ବ୍ରତ ସ୍ୱତନ୍ତ୍ର ଭାବରେ ପଡ଼ିଛି ତୁମ୍ବର ଆଜ୍ଞା ହେଲେ ମୁଁ ଟିକିଏ ହେଉଛନ୍ତି ମୁଁ ନଗର ବୁଲିଯିବି ତେଣୁ ଭଗବାନ ନାରାୟଣଙ୍କୁ ଏଇ କଥା ଲକ୍ଷ୍ମୀ କହୁଛନ୍ତି ଅନେକ ବ୍ରତ ସବୁ ହେଉଛନ୍ତି ସମସ୍ତେ କରୁଛନ୍ତି ଲକ୍ଷ୍ମୀ ବ୍ରତ ତେଣୁ ମୁଁ ଟିକେ ହେଉଛି ଆପଣଙ୍କର ଆଜ୍ଞା ହେଉ ନଗରକୁ ବୁଲିବାକୁ ଯିବି ଦଶମୀ ପାଳନ ଯେତେବେଳେ ହେବ ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ଓଇଲେ ଗୋ ନଗର ବୁଲିଯିବ ଦଶମୀ ପାଳନ ଅର୍ଣ୍ଣ ବେଗେ ରାନ୍ଧି ଦେବ ତେଣୁ ଯେହେତୁ ସେଦିନ ମଧ୍ୟ ଦଶମୀ ତିଥି ଥାଏ ୟା ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହାକି ହେଉଛନ୍ତି ଲକ୍ଷ୍ମୀଙ୍କର ଅର୍ଣ୍ଣକୁ ମହାପ୍ରଭୁ ପୁଣି ପାଇବେ କେମିତି କହିଲେ ଶୁଦ୍ଧଭୂତ ଭାବରେ ଦଶମୀର ଅର୍ଣ୍ଣକୁ ତୁମେ ରାନ୍ଧି ସାରି ଯାହା କରୁଛ କର ତେଣୁ ପ୍ରଭୁଙ୍କ ମୁଖରୁ ମା' ଏକଥା ଶୁଣି ସ୍ୱତନ୍ତ୍ର ତତ୍କ୍ଷଣାତ ଯାଉଛନ୍ତି ଚଳଚଞ୍ଚଳ ଗତିରେ ଘରର କାର୍ଯ୍ୟ ସାରି ନାନା ଆଦି ସୁବେଶ ହୋଇ ହେଉଛ ପୁରରୁ ବାହାରି ପଡ଼ିଲେ କେମିତି ନା ନାସିକାରେ ନବରତ୍ନବସଣୀ ଖେ କରରେ ବାହୁଟି ରତ୍ନ କଣ୍ଠେ ଲହୁ ପରାଶର କହୁଛନ୍ତି ନାରଦଙ୍କୁ ଏହି କଥା ଯାହାକି ଭଗବାନ ଶିବ ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ବତୀଙ୍କୁ କହିଛନ୍ତି ତେଣୁ ଲକ୍ଷ୍ମୀ ହେଉଛନ୍ତି ବାହାରିଛନ୍ତି ନାରାୟଣଙ୍କର ଆଜ୍ଞା ନେଇକିରି କେମିତି ବାହାରୁଛନ୍ତି ମନ୍ଦିର ବାହାର ହୋଇ ଆସିଲେ ତୁର ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଗନମା ତ ଭଗବତୀଙ୍କର ଅନେକ ରୂପ କହିଲେ ଆଉ ଏଇଭଳିଆ ଦିବ୍ୟ ରୂପ ହେଇକିରି କ'ଣ ମୁଁ ଯିବି ଗୋଟେ ବୁଢ଼ୀ ବ୍ରାହ୍ମଣୀ ରୂପଟିଏ ଧରି ମାଆ ଚାଲିଲେ ଗଲାବେଳକୁ ଦେଖୁଛନ୍ତି କ'ଣ ପ୍ରବେଶ ହୋଇଲେ ଯାଇ ସାଧବାଣୀ ଦ୍ଵାରେ ଆଉ ଦେଖିଲେ ଏକ ସାଧବାଣୀ ଉଭା ଅଛି ଦ୍ଵାରେ माँ चन्ती मा चारिआ बुलुन्छ बुढी ब्राह्मणी बेसर तिम स्वतन्त्र भावे महालक्ष्मी बोले बचन गोटे साधवाणी तार दुवर मुहेन्ट महालक्ष्मी ए साधवाणी गोटि स्वतन्त्र भावना कहिले सुंदर वचन टिए कही कहिले आज परा महालक्ष्मी व्रत गुरु ब କରିନାହୁଁ କିମ୍ପା ଲିପା ପୋଛା ଘର ଦ୍ୱାର ସେ ସାଧବାଣୀ କି କହିଲେ ଆଜି ତ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଗୁରୁବାର ଏ ଘରଦ୍ୱାର ତ କାହିଁ ମାଆ ଦେଉଛନ୍ତି ତମର ଲିପା ପୋଛା କିଛି କରିନ ଏ କଥା ଯେତେବେଳେ ପଚାରିଲେ ସେତେବେଳେ ହେଉଛନ୍ତି ସାଧବାଣୀ ଚିନ୍ତା କରୁଛି କହିଲା ବୁଝାଇତା ସବୁ କହ ହେଉ ଐଲେ ମନକୁ ମୁଛେ ବ୍ରତ କହରିବଇଁ ସାଧବାଣୀ ଚିନ୍ତା କଲା କହିଲା କାହିଁକି କରିବି କ'ଣ ସେ ବ୍ରତ କ'ଣ ମୁଁ ତ କିଛି ଜାଣିନି ଏସବୁ କରିବା ମୋର କାରଣ କ'ଣ ଅଛି ମୋତେ ସେ କଥା କହିଲେ ମୁଁ ଜାଣିବି ତେଣୁ ମହାଲକ୍ଷ୍ମୀ ଶୁଣିକିରି କହୁଛନ୍ତି କହିଲେ ତହୁଁ ମହାଲକ୍ଷ୍ମୀ ବୋଲେ ସାଧବାଣୀ ଶୁଣ ବୁଝାଇ କହୁଛି ମୋହିଁ ବ୍ରତରହ ବିଧାନ ଆଉ ଚାଉଳକୁ ବାଟି ଚିତା ଲେଖିବ ସମସ୍ତ ସ୍ନାନ ସାରି ଆସି ତହୁଁ ହୋଇସୁଚିବନ୍ତ ଚଉକି ଗୋଟିଏ ତହୁଁ ଆଣିବ ତୁର ତ ସ୍ୱତନ୍ତ୍ର ଭାବରେ ଚାଉଳକୁ ବାଟି ସୁନ୍ଦର ଭାବରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ଚିତାକୁ କରି ଶୁକ୍ଳ ଧାନର ସିସା ମେଣ୍ଟା କୋରି ଆଣି ସେମାନ ଉପରେ ତାହା ଥୋଇବ ତକ୍ଷଣୀ ଶୁକ୍ଳବର୍ଣ୍ଣର ହେଉଛନ୍ତି ଧାନକୁ ମାଣ ଭିତରେ ହେଉଛନ୍ତି ମାଣରେ ଧାନ ଭର୍ତ୍ତି କରି ତା ଉପରେ ମେଣ୍ଟାଟି ଥୋଇ ଗନ୍ଧ ପୁଷ୍ପ ଧୂପ ଦୀପ ଆଖୁ ମୂଳା ଇତ୍ୟାଦି ସଜାଡ଼ି ଦେଇ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କୁ ଶୁଦ୍ଧପୁତ ଭାବରେ ପୂଜା କରିବ ତେଣୁ ପ୍ରଥମରେ ବାଳ ଧୂପ চু সে শঙ্খুড়ি এপর করব তিন ধূপ কু সি বাড় ধূপ করে তাপরে শঙ্খুড়ি ভোগ দব এইভাবে ভাবে তিন ধূপ করব এবং আক্রত অ মহালক্ষ্মীকর সাধমা আনিকি ভগবতী মা বুড়ি ঠাকুর বেশরে গোটিয়ে বুড়ি ব্রাহ্মণী হয়েকি আসি ଉପଦେଶ ଦେଉଛନ୍ତି ମା ଏଇ ବ୍ରତ ଯଦି ତୁ କରିବୁ ତେଣୁ ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ ହୁଇ ସୁଧସା ବ୍ରତ ଶୁଣ ଦେଈ ମନ ସେଇଦିନ ସକାଳୁ ଉଠି ଘର ଦ୍ୱାର ଡିପା ପୋଛା କରି ଶୁକ୍ଳ ଦଶମୀରେ ଯେତେବେଳେ ଗୁରୁବାର ପଡ଼ିବ ଇଏ ହେଉଛି ପ୍ରଖ୍ୟାତ ଦିନ ପଡ଼ିବ ମହାଲକ୍ଷ୍ମୀଙ୍କର ସ୍ନାନ ସାରି ପଦ୍ମ ମଣ୍ଡଳ କାଟି ଗୋଡ଼ ହାତ ଧୋଇ ଖଟୁଳିଟିଏ ଥୋଇ ତାପରେ ମହାଲକ୍ଷ୍ମୀଙ୍କର ଗୁଆକୁ ଥୋଇ ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ ବିଧିପୂର୍ବକ କରି ଦୁଗ୍ଧ ଦଧି ଗୁଡ଼ ମଧୁ ସବୁ ହେଉଛନ୍ତି ମହାଲକ୍ଷ୍ମୀଙ୍କ ପାଇଁ ଶୁଦ୍ଧ ଭାବରେ ଆଣି ଦଶ କ୍ଷୀର ସୂତ୍ରେ ବ୍ରତ ଗୋଟିଏ ଭାଙ୍ଗିବ ଲକ୍ଷ୍ମୀକୁ ସୁମରି ଦଶ ଗୋଟି ଗଣ୍ଠି ଦେବ ମାହାଲକ୍ଷ୍ମୀଙ୍କର ନାଁକୁ ସ୍ମରଣ କରି लक्ष्मी पद्मालया पद्मा श्री कमलाइहरिप्रिया इन्दिरा लोकमाता माीराबुद्धि तनयारमा माहस्र नाम थिले ले प्रशस्त नाम धनलक्ष्मी जनलक्ष्मी आमर कुनै वेदर कुनमग्नि धनम धनम वायु धनम सूर्य धनम वसु इत्यादि इत्यादि मावल कि छ नहे ଶ୍ରୀ ଶ୍ରୀଇ ନମ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ନାମକୁ କେବଳ ସ୍ମରଣ କରି ଗୋଟିଏ ଦଶ ଗୁଣ ହେଉଛନ୍ତି ସୂତ୍ରରେ ତାକୁ ଦଶ ଗୋଟିଏ ସୂତାକୁ ଦଶ ଗୁଣ କରି ତା ଭିତରେ ମା'ଙ୍କର ନାମରେ ଦଶଟି ଗଣ୍ଠି ଦେଇ ଏ ଯେଉଁ ହେଉଛନ୍ତି ବ୍ରତକୁ ଯେଉଁମାନେ କରନ୍ତି ମହାନ ବ୍ରତ ତେଣୁ ଲକ୍ଷ୍ମୀକୁ ସୁମରି ଦଶ ଗୋଟି ଗଣ୍ଠି ଦେବ ଦଶଟି ଦୁବରେ ସେହି ବ୍ରତ ଗୁଡ଼ାଇବ ଇଏ ହେଉଛନ୍ତି ବିଧିବିଧାନର କଥା ତେଣୁ ସେଇ ଅନୁସାରେ ମାଆଙ୍କ ପାଖରେ ହେଉଛନ୍ତି ସମର୍ପଣ କରି ବାଳଧୂପ ନୈବେଦ୍ୟ ଇତ୍ୟାଦି କରି ମାହା ମାଆଙ୍କୁ ହେଉଛନ୍ତି ସ୍ୱତନ୍ତ୍ର ନଡ଼ିଆ ଛେନା ଆଦି ଦଶପୁରକୁ ଯୋଗାଡ଼ି ଦଶ ଗୋଟି ମଣ୍ଡା ସହିତ ଜେଝା ଯାହାର ଘରେ ଯାହା ଥିବ କାରଣ ବେଳେବେଳେ ଆପଣମାନେ ଦେଖିବେ ଇଏ ଲକ୍ଷ୍ମୀ ପୂଜାଟି ଏଭଳି ଭାବରେ ପ୍ରତ୍ୟେକ ଘରମାନଙ୍କରେ ଅଛି ପ୍ରତ୍ୟେକ ଘରମାନଙ୍କର ଗୋଟେ କଉଳାଚାର ବିଧି ବି ଅଛି ଏହା ସହିତ ଯଦି ଚ ମହାଲକ୍ଷ୍ମୀଙ୍କର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଆମର ଯାହା ଧର୍ମଶାସ୍ତ୍ରର ସଂକେତ ଅନୁସାରେ ଆମେ ପୂଜା ବି କରୁଛେ ତଥାପି ଘରମାନଙ୍କରେ କେତେ ମଧ୍ୟ ହେଉଛନ୍ତି ତାର ଟିକିଏ ପରିବର୍ତ୍ତନ ଅଛି ଯେଉଁ କୂଳରେ ଯେଉଁ ପ୍ରକାର ଅଛି ତାକୁ ବିଶେଷ ପ୍ରାଧାନ୍ୟତା ଦେଇ ଯେଉଁମାନେ ଶୁଦ୍ଧପୁତ ଭାବରେ ମହାଲକ୍ଷ୍ମୀଙ୍କୁ ଅର୍ଚ୍ଚନା ବନ୍ଦନ କରିଥାନ୍ତି ମହାଲକ୍ଷ୍ମୀଙ୍କର পূজা করি ভক্তি চিতে ইয়ে প্রসাদ খাই জে বঞ্চে আউ মহাল্মীক্রসাদ যে পরকুন কু নিভা হয়ে ঝিও সুধান খাইব যেহেতু ये गृहलक्ष्मी भाव में आम अर्चन प्रत्येक घर घरलक्ष्मी भाव से बहुत झील जो महालक्ष्मी के जो नैवेद्य है जेहेत झीलटी बहला परोत्री पर हो जाती गोत्र बदली जाए से दृष्टि बार झीती आमर महालक्ष्मी के समर्पित भोग को पाईन था आमर कौलाचार भर अच्छी

କହୁ ବୋଲନ୍ତି ଲକ୍ଷ୍ମୀ ଯେ ସାଧବାଣୀ ଶୁଣ କେବେ ନଭା ବିବ ଖଇ କେବେ ନଭା ଯିବ ଖଇ ଗୁରୁବାର ଦିନ ଗୁରୁବାର ଦିନ ଏଥିପାଇଁ କୌଣସି ହେଉଛନ୍ତି ବାଲିରେ ତତେଇକିରି ବା ଖାଲିରେ କୌଣସି ଭଜାଭୁଜି କାର୍ଯ୍ୟ ହୁଏ ନାହିଁ ଏବଂ ଆମିଷ ଇତ୍ୟାଦି ହେଉଛନ୍ତି ନିଶ୍ଚିତ ଭାବରେ ସମସ୍ତେ ବାରଣ କରିଥାନ୍ତି ଯେହେତୁ ମହାଲକ୍ଷ୍ମୀଙ୍କର ବାର ଭୁଞ୍ଜ କେବେ ହେଲେ ମଧ୍ୟ ଭୁଞ୍ଜୋଇ ଲୋଭରେ କିମ୍ବା ନ ପଖାଳେ କେଶ ଅର୍ଥାତ ଯଦି କିଏ ସୁନ୍ଦ ସେଦିନ ଆମିଷ ଭକ୍ଷଣ କରନ୍ତି କିଏ ହେଉଛନ୍ତି ଶୁଦ୍ଧପୋତ ଭାବରେ ସ୍ନାନପାନ ନ କରିଥାନ୍ତି ତାହେଲେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ସେ ଗୃହରେ କୃପା କରନ୍ତି ନାହିଁ ଯେଉଁ ନାରୀ ଗୁରୁବାରେ ତୁଳାକୁ ଭିଣନ୍ତି ଆମିଷ ଦେଇ ଲାଉରେ ଜେଗ୍ରାସ କରନ୍ତି ଏହିଭଳି ଭାବରେ ଅନେକ ନିଷେଦ୍ଧ କଥା ସାଧବାଣୀକୁ ମହାଲକ୍ଷ୍ମୀ ମଧ୍ୟ ହେଉଛନ୍ତି ମହାଲକ୍ଷ୍ମୀଙ୍କର ପୂଜାବିଧି କଥା କହିଛନ୍ତି ଆଜି ତ ସମୟ ହେଇଯାଇଛି ଆମେ ପୁଣି ଆସନ୍ତା ଅଧ୍ୟାୟରେ ଏ ମହାଲକ୍ଷ୍ମୀଙ୍କର ଏଇ ଯେଉଁ କ'ଣ ସବୁ ନୀତି ନିୟମ ଅଛି ସେସବୁକୁ ଆଲୋଚନା କରିବା ତେଣୁ ଆଜି ଏ ବାଣୀକୁ ବିଶ୍ରାମ ଦେଇ पो आगन्तुक को, अध्यायको अपेक्षा गरेको जयमा लक्ष्मी जय महालक्ष्मी जय महालक्ष्मी